6ଟି ଋତୁ। 12 ମାସ ଭିତରୁ କାର୍ତ୍ତିକ ମାସଟି ପୁଣ୍ୟର ମାସ। ସେହି ମାସରେ ସବୁ ଚଢ଼େଇମାନେ ହବିଷ କରନ୍ତି ଆଉ ଆମିଷ ଠାରୁ ଦୂରେଇ ରୁହନ୍ତି। କିନ୍ତୁ କାଳିକାଉ ଏସବୁ କିଛି ବି ମାନେନି। ଖାଲି ସମସ୍ତଙ୍କ ଆଗରେ ଦେଖେଇ ହୁଏ। ଯାବ କିଏ ପଚାରୁଛି? ମୁଁ ମାଛ ମାଂସ ସବୁ ଖାଇବି। କେହି ତ ନ ଦେଖିଲେ ଗଲା। ମୁଁ ଆମିଷ ଖାଇବି ଆଉ ଦେଖେଇ ହେବି କି ମୁଁ କିଛି ଆମିଷ ଖାଏନି ବୋଲି। ଯାଉଛି ଶୋଇପଡ଼ିବି। ସକାଳ ହେଲେ ପୁଣି ପୂଜା କରିବାକୁ ଯିବି। ଏମିତି କହି କାଳିକାଉ ଶୋଇପଡ଼େ। କିଛି ସମୟ ପରେ ସକାଳ ହୋଇଯାଏ ଆଉ ସକାଳୁ ଉଠି ବୃନ୍ଦାବତୀଙ୍କୁ ପୂଜା କରିବା ପାଇଁ କାଳିକାଉ ବାହାରି ପଡ଼େ। ଉଡ଼ି ଉଡ଼ି ଭୋଗ ଥାଳି ନେଇ ପୂଜା କରିବା ପାଇଁ ପହଞ୍ଚିଯାଏ। ସବୁ ଚଢ଼େଇମାନେ ସେଇଠି ବସି ପୂଜା କରୁଥିଲେ। କାଳିକାଉ ଭୋଗ ଥାଳି ନେଇ ଆସି ପହଞ୍ଚେ। ଏ ଟିକି ଚଢ଼େଇ ନେଲୋ, ମୋ ଭୋଗ ଥାଳିକୁ ଟିକେ ପୂଜା କରିଦେ। ଟିକିକି ପଚାରେ କି କାଲି ସେ କ'ଣ ରାନ୍ଧିଥିଲା, ନହେଲେ ମୁଁ ଦେଖେଇ ହେବି କେମିତି କି ମୁଁ ଆମିଷ ଖାଏନି ବୋଲି। ଆଲୋ ଟିକି, ଏ ଟିକି ବା, କାଲି କ'ଣ ରାନ୍ଧିଥିଲୁ ବା? ମୁଁ କାଲି ଏଇ ଚୁନା ମାଛ ବେସର ଟିକେ କରିଥିଲି। ଖାଇନି ବା, ମୋ ପୁଅ ଆଉ ମୋ ସ୍ୱାମୀ ଖାଇଲେ। ମୁଁ ସତ କହୁଛି, ମୁଁ ଖାଇନି। କାଳିଅପା, ତୁମେ ଖା କି ନ ଖା, ଏଠିକି ପୂଜା କରିବାକୁ ଆସିଛ। ଚୁପ୍ ହେଇ ବସ ଆଉ ଆମକୁ ପୂଜା କରିବାକୁ ଦିଅ। କାହିଁ ବକର ବକର ହଉଛ? ଆଲୋ କାଳିଅପା, ତୁ ପରା ପୂଜା କରିବାକୁ ଆସିଛୁ। ଏଠି ଆମିଷ ଆଉ କିଏ କ'ଣ ରାନ୍ଧିଲା ଏସବୁ କଥା କ'ଣ କହୁଛୁ? ତୁ ସିନା ପୂଜା କରିବାକୁ ଆସିଛୁ, ହେଲେ ତୋ ମନଟା ଯାଇ ମାଛ ମାଂସ ପାଖରେ। କାହିଁ ମିଛରେ ଦେଖେଇ ହଉଛୁ କହିଲୁ? ନା ଲୋ ମିନୁ, ତୁ ମତେ ବିଶ୍ୱାସ କର, ମୁଁ ଆମିଷ ଖାଏନି। ଏଇ ଟିକେ ଘରେ ରାନ୍ଧି ଦେଇଥିଲି। ମୁଁ ନ ଖାଇଲେ କ'ଣ ହେଲା? ମୋ ପିଲାଛୁଆ ତ ଖାଇବେ। ସତ କହୁଛି, ମୁଁ ଆମିଷ ଖାଏନି। କେଜାଣି ତୁ ଖାଉଛୁ କି ନ ଖାଉଛୁ ଆମେ କେମିତି ଜାଣିବୁ? ତୁ କହୁଛୁ ଆଉ ଆମେ ଶୁଣୁଛୁ। କିଏ ଜାଣିଲା ଲୋ ତୁ କ'ଣ କରୁଛୁ? ଓହୋ, କାହିଁ କଳି ଲାଗୁଛ? ବୃନ୍ଦାବତୀ ରାଗି ଯିବେ। ପୂଜା କରିବାକୁ ଯାଇ ଏସବୁ ତୁମେ କ'ଣ କରୁଛ? ଜାଣିଛ, ତୁଳସୀ ଗଛରେ ବୃନ୍ଦାବତୀ ନୁହେଁ, ସବୁ ଦେବାଦେବୀ ରୁହନ୍ତି। ତାଙ୍କ ଆଗରେ ଏମିତି ମିଛ କଥା କହି କାହିଁ କଳି ଲଗାଉଛ? ହଉ, ଭୁଲ ହେଇଗଲା। କାଳିଅପା, ତୁମେ ଟିକେ ପାଟି ଚୁପ୍ କରିକି ରୁହ। ଆମେ ଟିକେ ପୂଜା କରିବୁ। ଟିକି, ଚାଲ ପୂଜା ଆରମ୍ଭ କରେ। କିଛି ସମୟ ପରେ ପୂଜା ଶେଷ ହେଲା। ସମସ୍ତେ ନିଜ ନିଜ ଭୋଗ ତାଳି ଧରି ଘରକୁ ଗଲେ। ହେଲେ କାଳିକାଉ ଯାଇନଥିଲା। କାହିଁ ତୁଳସୀ ଗଛରେ ତ କେହି ବି ଦେବୀ ଦେବତା ରହୁନାହାନ୍ତି। କାହିଁ ମୁଁ ତ କାହାକୁ ଦେଖିପାରୁନି? ମିଛେଇ ଟିକି ମୋ ଆଗରେ ମିଛ କହୁଛି। ଆରେ, ମୋ ଭୋଗ ଥାଳିରୁ କଦଳୀ କିଏ ନେଲା? ନିଶ୍ଚୟ ଟିକି ନେଇଥିବ। ଚୋରଣୀ, ମୁଁ କଦଳୀ ନେଇଛି, ନଉ, ଖାଇକି ସିଏ ମରୁ। ଏତିକି କହି କାଳି ତା ଭୋଗ ଥାଳି ନେଇ ଘରକୁ ଚାଲିଗଲା। ଘରକୁ ଗଲା ବେଳେ ଜଗୁ ଘରେ ବସିଥାଏ। ଘରମଣି, କ'ଣ ମାଛ ମାଂସ ଖାଇକି ହବିଷ କରୁଛ? ଭଗବାନ ତୁମକୁ କେବେ ବି କ୍ଷମା କରିବେନି। ହେ ଯା, କହିଲେ କ'ଣ ନା ଭଗବାନ। ମୁଁ ଏସବୁ କିଛି ବି ମାନେନି। ମତେ ଭୋକ ହେଲାଣି। ଘରେ ଚିକେନ ଲେଗ ପିସ୍ ଅଛି, ମୁଁ ଯାଉଛି ଖାଇବି। ତମେ ଖାଇଲେ ଖା, ନହେଲେ ନାଇଁ। କିଏ ପଚାରେ ୟାଙ୍କୁ? ମିନୁ, କାଲି ହେଉଛି କାର୍ତ୍ତିକ ମାସର ଶେଷ ଦିନ, ମାନେ କାଲି କାର୍ତ୍ତିକ ପୂର୍ଣ୍ଣିମା। କାଲି ଡଙ୍ଗା ତିଆରି କରି ବସେଇବାକୁ ଯିବା। ହଉ, ମୁଁ ଯାଉଛି ଶୋଇବି। କାଲି ପାହାନ୍ତାରୁ ତତେ ଡାକିବାକୁ ଆସିବି। ତାପରେ ଦୁହେଁ ଦୁହିଁଙ୍କ ଘରକୁ ଚାଲିଗଲେ। ଖାଇ ପିଇ ଶୋଇଗଲେ। କିନ୍ତୁ କାଳିକାଉ ନ ଶୋଇ ରାତିରେ ଡଙ୍ଗା ତିଆରି କରୁଥାଏ। ପାହାନ୍ତାରୁ ଟିକି ଓ ମିକି ଡକାଡକି ହେଲେ ଆଉ ଡଙ୍ଗାକୁ ନେଇ ପୋଖରୀ ପାଖକୁ ଯାଉଥାନ୍ତି। କାଳି ବି ତାଙ୍କ ସାଙ୍ଗରେ ଥାଏ। ଆଲୋ ମିନୁ, ତୋ ଡଙ୍ଗାଟା ଏମିତି କ'ଣ ତିଆରି କରିଛୁ? ଦେଖେ, ମୋର କେତେ ସୁନ୍ଦର ଲାଗୁଛି। ଟିକିର ବି ଭଲ ଲାଗୁନି। ଯାହା ହେଲେ ବି ମୁଁ ରାତି ସାରା ଅନିଦ୍ରା ହେଇ ଡଙ୍ଗା ତିଆରି କରିଛି ନା, ମୋର ଭଲ ଦେଖାଯାଉଛି। କାଳି ଏମିତି ବକର ବକର ହେଉଥାଏ। ମିନୁ ଆଉ ଟିକି ତା କଥା କେହି ବି ଶୁଣନ୍ତିନି। ଏମିତି କଥା ହଉ ହଉ ପୋଖରୀ ପାଇଗଲା। ପ୍ରଥମେ ଟିକି ଆଉ ମିନୁ ଡଙ୍ଗା ଭସେଇବା ପାଇଁ ଗଲେ। ଅକା ମା ପୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର। ଅକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର। ଆରେ, ଏମାନେ କ'ଣ ଗୋଟେ ଗୀତ ଗାଉଛନ୍ତି? ମୋର ତ ମୁଣ୍ଡରେ କିଛି ବି ପଶୁନି। କ'ଣ କରିବି ଏବେ ମୁଁ ତ କିଛି ବି ଜାଣିପାରୁନି। ଟିକିକି ଯଦି କହିବି, ସେମାନେ ମତେ କେତେ କ'ଣ କହି ଥଟ୍ଟା କରିବେ। ଟିକି, ଦେଖୁନୁ କାଳିଅପା କେମିତି ଠିଆ ହେଇଛି, ଯେମିତି କିଛି ବି ଜାଣିନି। ମୁଁ ଗୋଟେ କଥା କହିବି? କ'ଣ କହୁନୁ?
ଆଲୋ ଏ କାଳିଅପା ନୁହଁ, ଦେଖୁନୁ କେମିତି ଆମିଷ ଖାଉନି ବୋଲି ଦେଖେଇ ହଉଛି। ଆଲୋ ମୁଁ ଦିନେ କାଳିଅପା ଘରକୁ ଯାଇଥିଲି ଲୋ, ସେ ବସିକି ଚିକେନ ଖାଉଥିଲା। ତାକୁ ଆଉ କଣ କହିବି, କିଛି କଥା ନ ହେଇ ଚାଲି ଆସିଲି। କଣ କିଲୋ ମିନୁ, ଫୁସୁରୁ ଫାସୁରୁ ହଉଛୁ? ତୁ ଜାଣିଛୁ ମୁଁ କିଏ? ହଁ ହଁ ମୁଁ ଜାଣିଛି, ତୋ ନାଁ ପରା କାଳି। ତୁ ସବୁଠି ଲଗାଉ କଳି, ଆଉ କଣ ଜାଣିବି ତୋ ବିଷୟରେ? ହଁ ଜାଣିଛୁ ତ, ଆଉ କଣ କହୁଛୁ? କଣ କହୁଛୁ ମୋ ନାଁରେ ସବୁ? ତୁ ଆମିଷ ଖାଉନୁ? ତୁ ଆମିଷ ଖାଉନୁ ବୋଲି ଦେଖେଇ ହଉଛୁ କଣ ପାଇଁ କହିଲୁ? ତୁ କଣ ସତରେ ଖାଉନୁ? ନା ତ, ମୁଁ ଖାଉନି। ତୁ ତ ଏମିତି କହୁଛୁ ଯେମିତି ତୁ ମୋ ଘରେ ଯାଇ ଦେଖିଛୁ ମୁଁ ଖାଇଲା ବେଳେ। ହଁ ମୁଁ ଦେଖିଛି, ଏବେ କହ କି ମୁଁ ଦେଖିନି ବୋଲି। ଆଉ ମୁଁ ମିଛ କହୁଛି? କାଳିଅପା ତୁମେ ମିଛ କଣ ପାଇଁ କହୁଛ? ଏଇ ମାସରେ ଆମିଷ ନ ଖାଇଲେ କଣ ଜୀବନ ଚାଲିଯିବ? ନାଇଁ ନା, ତାହେଲେ ଏସବୁ କଣ ପାଇଁ, ଏମିତି କଣ ପାଇଁ କରୁଛ? ସେଥିରେ ପୁଣି ତୁମେ ବୃନ୍ଦାବତୀଙ୍କୁ ପୂଜା କରୁଛ। ଦେଖିବ ତୁମର କିଛି ବି ଅନିଷ୍ଟ ହେଇପାରେ। ହଁ ଟିକି ଚଢ଼େଇ, ତୁ ସତ କହିଛୁ। ମୋର ଏମିତି କରିବାର ନଥିଲା। କଣ କରିବି, ମତେ ତ ଆମିଷ ଲୋଭ ଲାଗିଯାଏ, ଆଉ ମୁଁ ଖାଇଦିଏ। ହେ ମା ବୃନ୍ଦାବତୀ, ମୋର ଭୁଲ ହେଇଗଲା। ମୁଁ ଜାଣିନଥିଲି କି ଏସବୁକୁ ବିଶ୍ୱାସ କରିନଥିଲି। ଜାଣିଛୁ ଟିକି, କାଲି ରାତିରୁ ଜଗୁଙ୍କ ଦେହ ବହୁତ ଖରାପ। ସେଇଠୁ ମୋର ବିଶ୍ୱାସ ହେଇଗଲା କି ଯିଏ ଯେମିତି କରିବ ସିଏ ସେମିତି ହିଁ ପାଇବ। ମୁଁ ଆମିଷ ଖାଇ ମିଛ କହିଲି, ତାର ଭୋଗ ମୁଁ କଲି। ହଉ ହଉ, ଯାହା ହେଲା ତ ହେଲା। ଏବେ ଚାଲ ଡଙ୍ଗା ଭସେଇବା। ଆମେ ତ ଡଙ୍ଗା ଭସେଇ ସାରିଛୁ, ତୁ ଭସେଇନୁ, ଚାଲ। ଟିକି, ମତେ ତ ସେ ଗୀତଟା ଆସେନି, ତୁ ଟିକେ ବତେଇ ଦେ ନା। ହଉ ମୁଁ କହୁଛି, ତୁମେ ଶୁଣିକି କହିବ। ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର। ଅକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର। ଡଙ୍ଗା ଭସେଇ ସମସ୍ତେ ପ୍ରଣାମ କଲେ, ତାପରେ ପୂଜା କରିବାକୁ ବାହାରି ପଡ଼ିଲେ। ସମସ୍ତେ ଯାଇ ମା ବୃନ୍ଦାବତୀଙ୍କ ପାଖରେ ପହଞ୍ଚିଲେ। ଟିକି, ଏବେ ପୂଜା ଆରମ୍ଭ କର। କାଳିଅପା, ଆଜି ତୁ ଏଇ ଆମିଷ? ନା ଲୋ, ସେ ଭୁଲ ଆଉ ମୁଁ କେବେ ବି କରିବିନି। ମୁଁ ମୋ ଭୁଲକୁ ବୁଝି ସାରିଛି। ଏମିତି ଭୁଲ ଆଉ କେବେ ବି କରିବିନି। ହେ ମା ବୃନ୍ଦାବତୀ, ମୋ ସ୍ୱାମୀଙ୍କ ଦେହ ଭଲ କରିଦିଅ। ତୁମେ ଏମିତି ସବୁବେଳେ ମୋ ସହିତ ରହିଥା। ତୋର ମହିମାକୁ ମୁଁ ବୁଝିପାରୁନଥିଲି, କିନ୍ତୁ ଏବେ ସବୁ ବୁଝିଗଲି। ହଉ କାଳିଅପା, ତୁ ଖାଲି ବୃନ୍ଦାବତୀଙ୍କ ଉପରେ ବିଶ୍ୱାସ ରଖି ପୂଜା କରେ, ଦେଖିବୁ ସବୁ କିଛି ଠିକ ହେଇଯିବ। ତାପରେ ସମସ୍ତେ ମନ ଧ୍ୟାନର ସହିତ ପୂଜା ଅର୍ଚ୍ଚନା କଲେ। ଏମିତି ହସ ଖୁସିରେ କାର୍ତ୍ତିକ ମାସର ପୂଜାଟି ପାଳନ କଲେ। ଗୋଟେ ଛୋଟ ଚଢ଼େଇ ଅନ୍ୟ ଏକ ଜଙ୍ଗଲରୁ ଆସିଥାଏ। ତାର ବାପା ମା କେହି ବି ନଥାନ୍ତି। ସେ ବହୁତ ଛୋଟ ଥାଏ, ଆଉ ଏକୁଟିଆ ଜଙ୍ଗଲକୁ ଆସିଥାଏ। ତା ପାଖରେ ରହିବା ପାଇଁ ଘର ନା ତାର କେହି ନିଜର ବୋଲି ଥାନ୍ତି। ବିଚରା ଚଢ଼େଇଟା ପୁରାପୁରି ଏକୁଟିଆ। ମୁଁ ସିନା ଏଇ ଜଙ୍ଗଲକୁ ଚାଲି ଆସିଲି, ହେଲେ ରହିବି କୋଉଠି, ଆଉ ଖାଇବି କଣ? ହେ ଭଗବାନ, ମତେ ଟିକେ ସାହାଯ୍ୟ କର। ମୋ ମା କହୁଥିଲା କି ଯାହାର କେହି ନାହିଁ ତାର ଭଗବାନ ଅଛନ୍ତି, ତେଣୁ ତୁମେ ହିଁ ମତେ ବାଟ ଦେଖାଅ। ଏମିତି କହୁ କହୁ ତାର ନଜର ଗୋଟେ ଗଛ ଉପରେ ପଡ଼ିଲା। ସେ ଗଛରେ ଗୋଟେ ଛୋଟ ଚଢ଼େଇ ବସାଟିଏ ଥିଲା। ଆରେ ଏଇ ତ ଗୋଟେ ଗଛ ଅଛି, ସେଥିରେ କଣ ଗୋଟେ ବସା ବି ଦେଖାଯାଉଛି। ଏତେ ଛୋଟ ଅଛି, କେଜାଣି ଏତେ ଛୋଟ ବସାରେ କିଏ ରହୁଛି? ଟିକି ଚଢ଼େଇ ଏମିତି କହୁଥାଏ। ସେଇ ବାଟ ଦେଇ ମିନୁ ଯାଉଥିଲା। ମିନୁ ଟିକିକୁ ଦେଖି ଟିକେ ରହିଗଲା। ଝିଅ, ତୁ କିଏ ରେ ମା? ଇଆଡେ କୁଆଡେ ଆସିଛୁ? ଯା, ତୋ ବାପା ମା ତତେ ବହୁତ ଖୋଜୁଥିବେ, ବ୍ୟସ୍ତ ବି ହଉଥିବେ। ଆଣ୍ଟି, ତୁମେ ଠିକ କଥା କହୁଛ, ହେଲେ ମୋର ତ କେହି ବି ନାହାନ୍ତି। ମୋ ପାଇଁ କିଏ ବ୍ୟସ୍ତ ହବ? ନା ମୋର ବାପା ଅଛି, ନା ମୋର ମା ଅଛି। ମୋର ଏଇ ଦୁନିଆରେ କେହି ବି ନାହାନ୍ତି। ମୁଁ ପୁରାପୁରି ଏକୁଟିଆ। ଆହା, ଝିଅଟା କେଡ଼େ ହତଭାଗିନୀ, ଦୁନିଆରେ ପୁରାପୁରି ଏକୁଟିଆ। ଆଚ୍ଛା ଝିଅ କହିଲୁ, ତୁ ଏବେ କୋଉଠି ରହୁଛୁ? ମୁଁ ବି ଏଇ ଜଙ୍ଗଲକୁ ନୂଆ କରି ଆସିଛି। ଆଉ ତୁ? ମୁଁ ତ ଏବେ ହିଁ ସାଙ୍ଗେ ସାଙ୍ଗେ ଆସୁଛି। କୋଉଠି ରହିବି, କଣ କରିବି, କିଛି ବି ଜାଣିପାରୁନି। ତୋର କିଛି ଜାଣିବା ଦରକାର ନାହିଁ। ଚାଲ, ସେ ଗଛରେ ଗୋଟେ ଛୋଟ ବସାଟିଏ ଅଛି, ମୁଁ ବି ସେଇଠି ରହିବି। ଚାଲ, ତୁ ସେ ବସାରେ ରହିବୁ, ଆଉ ମୁଁ ମୋ ପାଇଁ ଗୋଟେ ବସାଟେ ତିଆରି କରିଦେବି। ଆଜିଠୁ ତୋର ମୋର ଏଇଠି ରହିବା। ତାପରେ ଦୁହେଁ ମିଶିକି ସେଇ ଗଛରେ ରହିଲେ।
ମିନୁ ଠିକ୍ ତା ନିଜ ଝିଅ ପରି ଟିକି ଚଢ଼େଇକୁ ଦେଖେ। ଟିକିର ବି ମା ନଥିଲା, ମିନୁକୁ ନିଜ ମା ପରି ଦେଖେ। ତେଣୁ ଦୁହେଁ ବହୁତ ଖୁସିରେ ରହିଲେ। ସେଇ ଜଙ୍ଗଲରେ ଗୋଟେ ଦୁଷ୍ଟ ଚିଲ ଥିଲା। ସେ ସମସ୍ତଙ୍କୁ ହଇରାଣ କରେ, ଆଉ ଯିଏ ତା କଥା ନ ଶୁଣେ ତାକୁ ମାରିଦିଏ। ଜଙ୍ଗଲରେ ଚଢ଼େଇମାନେ ଚିଲକୁ ବହୁତ ଡରିକି ରୁହନ୍ତି। ଚିଲ ଆସି ଟିକି ବସାରେ ପହଞ୍ଚେ। ଆରେ ତୁମେ ଦିଟା ଏଠି ଅଛ, ତା ମାନେ ମୋର ଆଜି ତୁମକୁ ଖାଇ ଭୋକ ମେଣ୍ଟିବ। ଚିଲ ମାମୁଁ, ତୁମେ ଏମିତି କଥା କଣ ପାଇଁ କହୁଛ? ଆମକୁ ଖାଇବ କାହିଁକି? ଆମେ ତ ତୁମର କିଛି ବି କ୍ଷତି କରିନୁ। ଟିକି, ମୁଁ ତତେ କହିବାକୁ ଭୁଲି ଯାଇଛି, ଏ ଜଙ୍ଗଲରେ ଗୋଟେ ଦୁଷ୍ଟ ଚିଲ ଅଛି, ଯିଏ ତ ସାମ୍ନାରେ ଠିଆ ହେଇଛି। ମା, ତୁମେ ଜାଣିନ? କିଏ କହିଲା ଚିଲ ମାମୁଁ ଦୁଷ୍ଟ ବୋଲି? ଚିଲ ମାମୁଁ ତ କେତେ ଭଲ, ମୁଁ ଜାଣିଛି। ନା କଣ ଚିଲ ମାମୁଁ? ଆରେ ଏମାନେ କଣ ମତେ ଡରିବା ବଦଳରେ ବହୁତ କଥା କହି ଯାଉଛନ୍ତି? ହଁ, ଟିକି ଚଢ଼େଇ ବି ଠିକ କଥା କହିଛି। ମୁଁ ତ ଏମାନଙ୍କୁ ଖାଇବାକୁ ଆସିଥିଲି, ଆଉ ଏମାନଙ୍କୁ ଖାଇବି କଣ? ଏମାନେ ତ ମୋର ପ୍ରଶଂସା କଲେଣି। ଏ ଜଙ୍ଗଲରେ କେହି ବି ମୋର ପ୍ରଶଂସା କରୁନାହାନ୍ତି। ତା ମାନେ ଏ ଦି ଜଣ କଣ ବହୁତ ଭଲ? ଟିକି, ତୁ ସତ କହୁଛୁ, ମୁଁ ଭଲ, କିନ୍ତୁ ଦେଖୁନୁ ଜଙ୍ଗଲରେ ମତେ ସମସ୍ତେ ଡରିକି ରୁହନ୍ତି। ତୁ କାହିଁକି ଡରୁନୁ କହିଲୁ? ମୋର ପ୍ରଶଂସା କଣ ପାଇଁ କରୁଛୁ? କାହିଁକି ପ୍ରଶଂସା କରିବିନି? ଡରିବି କଣ ପାଇଁ? ତୁମେ କଣ ବାଘ ନା ଭାଲୁ ନା ଭୂତ ଯେ ମୁଁ ତୁମକୁ ଡରିବି? ତୁମେ ପରା ଚିଲ ମାମୁଁ, ମାନେ ମୋ ମାମୁଁ। ଟିକିର ପାଟିରୁ ଚିଲ ମାମୁଁ ଡାକ ଶୁଣି ବହୁତ ଖୁସି ହେଇଗଲା, ଆଉ କହିଲା, ଟିକି, ତୁ ତ ମତେ ମାମୁଁ କରିସାରିଲୁଣି, ତା ମାନେ ତୁ ମୋର ଭାଣିଜୀ। ଆଉ ମିନୁ, ତୁ ତ ମୋର ଭଉଣୀ। କଣ ଠିକ କହିଲି ତ? ହଁ ଭାଇ, ମୋର ତ କେହି ବି ଭାଇ ନାହାନ୍ତି। ଆଜିଠୁ ତୁ ମୋର ଭାଇ। ମୁଁ ତତେ ଭାଇ ଡାକିବି। ଆଚ୍ଛା ଚିଲ ମାମୁଁ, ତୁମେ ରହୁଛ କେଉଁଠି? ନା ରେ ଝିଅ, ମୋର ଘର ନାହିଁ। ମୁଁ ଏମିତି ଏଇ ଗଛରୁ ସେଇ ଗଛ ହୋଇ ଦିନଟା କଟେଇ ଦିଏ, ଆଉ ରାତି ହେଲେ ଯୋଉଠୁ ପାଇଲେ ସେଇଠି ଶୋଇପଡେ। ହଁ, ହଉ, ତୁମେ ଏବେ ଏଇ ଗଛରେ ହିଁ ରହିବ। ଚାଲ, ତୁମେ ତୁମ ପାଇଁ ଗୋଟେ ବସାଟା ତିଆରି କରିଦିଅ। ସମସ୍ତେ ମିଶି ଏକାଠି ରହିବା। କଣ ତୁମେ ରାଜି ତ? ହଁ ଝିଅ, ମୁଁ ରାଜି। ଯାହା ହଉ, ମୋର କେହି ବି ନଥିଲେ, କିନ୍ତୁ ତୁମେମାନେ ଆଜି ମତେ ନିଜର କରିନେଲ। ନହେଲେ ତ ଏ ଜଙ୍ଗଲରେ ସମସ୍ତେ ମତେ ଡରୁଥିଲେ। ଚିଲ ମାମୁଁ, ମୁଁ ଗୋଟେ କଥା କହିବି, ମୋ କଥା ରଖିବ ତ? ହଁ ରେ ମା, କହ। ମୁଁ କଣ ତୋ କଥା ରଖିବିନି? ଚିଲ ମାମୁଁ, ତୁମେ ଆଉ କେବେ ବି କାହାକୁ ହଇରାଣ କରିବନି, ତାହେଲେ ଯାଇ ଆମେ ଦୁଇ ଜଣ ଖୁସି ହବୁ। ହଁ ରେ ମା ଟିକି, ଯାହା ବି ହେଇଛି ଭୁଲ ହେଇଛି। ଏବେ ଏ ଭୁଲ ଆଉ କେବେ ବି ହବନି। ତୁ ମତେ କ୍ଷମା କରିଦେ। ଚିଲ ମାମୁଁ, ମୁଁ ପରା ସାନ, ମତେ କଣ କ୍ଷମା ମାଗୁଛ ଯେ? ଏଟା ପାଗିଳିଟା। ତାପରେ ସମସ୍ତେ ମିଶି ସେଇ ଗୋଟିଏ ଗଛରେ ବହୁତ ହସ ଖୁସିରେ ରହିଲେ। ଚିଲ ଆଉ ଆଗ ପରି ରହିଲାନି, ସେ ପୁରା ବଦଳିଗଲା।